ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ବ୍ୟାଘାତ ସୃଷ୍ଟି କରିବାକୁ ଯୋଜନା କରିଥିବା ଦୁଇ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଖେଳ ଦେଖିବାକୁ ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବନିଜ୍ ଅହମ୍ମଦାବାଦରେ ଥିବାବେଳେ ଏଭଳି ଘଟଣା ଘଟିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ କ୍ରିକେଟ୍ ମ୍ୟାଚ୍ରେ ବ୍ୟାଘାତ ସୃଷ୍ଟି କରିବାକୁ ଧମକ ଦେଇଥିବା ଖଲିସ୍ତାନୀ ସଂଗଠନ ସମର୍ଥିତ ଦୁଇ ଜଣ ବ୍ୟକ୍ତିଙ୍କୁ ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ସେଲ୍ ଗିରଫ କରିଛି। ମ୍ୟାଚ୍ ସମୟରେ ସିମ୍ ବକ୍ସ ଟେକ୍ନୋଲୋଜି ବ୍ୟବହାର କରି ଧମକ ଦେଇଥିବା ଅଭିଯୁକ୍ତଙ୍କୁ ସାତନା ଓ ରେଖୱା ଜିଲ୍ଲାରୁ ଗିରଫ କରାଯାଇଛି। ରିପୋର୍ଟ ଭିଓପି ନ୍ୟୁଜ୍।